ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ସକାଳ ମୋର ଷ୍ଟାର୍ଟ ହେଇଥିଲା ମାଜାରୁ। ତାପରେ ମୋ ମାମାଙ୍କ ଦେହ ବହୁତ ଖରାପ ଥିଲା, ମୋ ମାମାଙ୍କୁ ଘୋଡ଼େଇ ଦେଉଥିଲି। ମାମାଙ୍କୁ ଘୋଡ଼େଇ ସାରିଲା ପରେ ମୋ ବାବାଙ୍କ ସାଙ୍ଗରେ ମିଶିକି ଛେନା ମୁଡ଼ିକି ଖାଇଲି। ଛେନା ମୁଢ଼ି ଖାଇସାରି ମାମା ଆମ ପାଇଁ ରୋଷେଇ ପାଇଁ ପିଆଜ କାଟୁଥିଲେ। ମାମା ଆଖିରୁ ଲୁହ ବୋହିଲା, ମୁଁ ପୋଛିଦେଲି। ତାପରେ ବର୍ଷା ପାଗରେ ବାବା ଆଣିଥିଲେ ମଟନ୍। ମଟନ୍ ତ ନିହାତି। ତ ମଟନ୍ ପାଇଁ ମାମା ପ୍ରିପେୟାର କରିଦେଲେ। ଦେଖନ୍ତୁ, ମାମା ଗୋଟା ମସଲା ସବୁ ପକେଇଦେଲେ, ତାପରେ ପିଆଜ ପକେଇଦେଲେ। ପିଆଜ ପକେଇ ସାରିକି ପିଆଜ ଟିକେ ବ୍ରାଉନ୍ ହେଇଗଲା, ମାମା ମସଲା ପକେଇଦେଲେ। ମସଲା ହେଲେ ତାପରେ ଲୁଣ, ହଳଦୀ, ଲଙ୍କା ସବୁ ରକ ପକେଇଦେଲେ। ପକେଇ ସାରିଲା ପରେ ମାମା କ'ଣ କଲେ ନା ଟମାଟୋ ଦେଇଦେଲେ। ଟମାଟୋ ଦେଇ ସାରିକି ମାମା ଟିକେ ହାଲକା ପାଣି ଦେଲେ ତ ମସଲା ସିଝିବା ପାଇଁ। ତାପରେ କ'ଣ କଲେ ନା ମଟନ୍ ପକେଇଦେଲେ। ମଟନ୍ ପକେଇ ସାରିଲା ପରେ ଆଳୁ ପକେଇଦେଲେ। ତାପରେ ଘାଣ୍ଟିଲେ, ଘାଣ୍ଟିଲେ। ଘାଣ୍ଟି ସାରିଲା ପରେ ଦେଖନ୍ତୁ, ଅଧା ମଟନ୍ ତ ହେଇଗଲା। ମଟନ୍ କଷିଲେ। କଷି କଷା ହେଇଗଲା ପରେ ମାମା ଗୋଟେ ସିଟି ଦେଇଦେଲେ। ଗୋଟେ ସିଟି ଦେଇ ସାରିଲା ପରେ ଦେଖନ୍ତୁ, ଇଏ ଫାଇନାଲ୍ ଲୁକ୍।